ନମସ୍କାର, ମୁଁ ଧନେଶ୍ୱର ସାହୁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଓଡ଼ିଆ ନୀତିବାଣୀ ଧାରଣାରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ମୋର ଗୋଟିଏ ନିବେଦନ, ଆମ ଓଡ଼ିଆ ଅନୁଚିନ୍ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ଭିଡ଼ିଓରେ କିଛି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଫ୍ରେଣ୍ଡ, ଆସ ଆଜି ଆମେ ଓଡ଼ିଆ ଅନୁଚିନ୍ତା ବିଷୟରେ କିଛି ମହତ୍ୱପୂର୍ଣ୍ଣ ବାଣୀ ଶୁଣିନେବା। ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସମୟ ହିଁ ମୂଲ୍ୟବାନ। ଆଜି କରୁଥିବା କାମ ବର୍ତ୍ତମାନ ସରାଇ ଦିଅନ୍ତୁ। ସବୁବେଳେ ଭଲ କାମ ପ୍ରତି ମନ ଦିଅନ୍ତୁ। କମ୍ ଅଭିଯୋଗ କରନ୍ତୁ, ଅଯଥା ଯୁକ୍ତି ଲଗାନ୍ତୁ ନାହିଁ। ସବୁବେଳେ ସକାରାତ୍ମକ ବିଚାର ଓ ଭଲ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତୁ ଆଉ ସବୁବେଳେ ମୁହଁ ହସ ହସ ରଖନ୍ତୁ। ଦେଖିବେ, କେବେ ବି ଦୁଃଖ ଆପଣଙ୍କ ପାଖରେ ଛୁଇଁବ ନାହିଁ। ସମୟର ସୀମାକୁ ନ ଦେଖି ସମୟର ଅନ୍ତରାଳରେ ଯଦି ତାହାକୁ ସଦ୍ବିନିଯୋଗ କରିବ, ତାହେଲେ ତାହା ଆମ ପାଇଁ ଲାଭଦାୟୀ, ସୁଖଦାୟୀ ହୋଇଥାଏ। ଅଳସୁଆ ସମୟର ସୀମାକୁ ଦେଖିଥାଏ, କିନ୍ତୁ କର୍ମଠ ବ୍ୟକ୍ତି କାମକୁ ଗୁରୁତ୍ୱ ଦେଇଥାଏ। ଅଳସୁଆର ସମୟ ଯାଏ ନାହିଁ, କର୍ମୀ ଲୋକଙ୍କୁ ସମୟ ଅଭାବ ହୋଇଥାଏ। ତେଣୁ ସମୟକୁ ସଦୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଜୀବନରେ ସବୁ କିଛି ବଦଳିଯିବ, କିନ୍ତୁ ସମୟ ବଦଳିବ ନାହିଁ। ଠିକ୍ ସେମିତି ମଣିଷ ସମୟର ଅନୁସାରେ ଭଲ କାମ କରିବାକୁ ଚେଷ୍ଟା କର। ଦିନେ ନା ଦିନେ ବଡ଼ ଲୋକ ହୋଇକି ସମୟର ଭାଗ୍ୟ କେତେ ନିଜେ ଜାଣିପାରିବ ଏବଂ କିଛି ଜଣଙ୍କୁ ବୁଝାଇ ପାରିବ। ଆଜି ପାଇଁ ଏତିକି, ପ୍ରିୟ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଗାମୀ ଦିନରେ ପୁଣି ଥରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।